ଆଗରେ ମହନ୍ତ ମହନ୍ତିଆଣୀ, ପଛରେ ଶହ ଶହ ଲଣ୍ଡା ମହନ୍ତ। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାରେ ଜମିଲା ଲଣ୍ଡା ବେଶ। ମଠ ମନ୍ଦିରରେ ମହନ୍ତଙ୍କ ଶୋଷଣ ବିରୋଧରେ ଏହି ଯାତ୍ରା। ସରଳତାର ସୁଯୋଗ ନେଇ କିପରି ଭଣ୍ଡ ମହନ୍ତମାନେ ଶ୍ରଦ୍ଧାଳୁଙ୍କୁ ଶୋଷଣ କରନ୍ତି, ଆଉ ଏହି ମହନ୍ତଙ୍କ କଥାରେ କିପରି ଲୋକେ ଅନ୍ଧବିଶ୍ୱାସର ଶିକାର ହୁଅନ୍ତି, ତାକୁ ଏହି ବେଶ ମାଧ୍ୟମରେ ଉପସ୍ଥାପନ କରିଛନ୍ତି ଲଣ୍ଡା ବେଶଧାରୀ। ମନ୍ତ୍ର ଉଚ୍ଚାରଣ କରି ଦେଉଛନ୍ତି ସାମାଜିକ ବାର୍ତ୍ତା। ବିଜେପୁର 200ରୁ ଅଧିକ ଶ୍ରଦ୍ଧାଳୁ ଲଣ୍ଡା ହୋଇ ମହନ୍ତ ସାଜି ନିଜ ଶରୀରର ବ୍ୟଙ୍ଗାତ୍ମକ ଚିତ୍ର କରି ବାହାରିଥିଲେ ଶୋଭାଯାତ୍ରାରେ। ମହନ୍ତିଆଣୀଙ୍କୁ ସାଥିରେ ନେଇ ଲୋକଙ୍କୁ ହସାଇ ହସାଇ ବେଦମ କରିବା ସହ ଦେଇଥିଲେ ଶୋଷଣରୁ ମୁକ୍ତ ହେବାର ବାର୍ତ୍ତା। ଏ ଭେଷ ଯେଉଁ ଆମେ ପ୍ରଚଳନ କରି ଆସୁଛୁ, ଯେଉଁ ମହନ୍ତମାନେ ଥିଲେ ଆଗକାଳରେ, ଯେଉଁ ମହନ୍ତମାନେ ମଠରେ ଯେଉଁ ଦୁର୍ନୀତି କରୁଥିଲେ, ମାନେ ବିଧବା ସ୍ତ୍ରୀ କମ୍ ବୟସରେ ଯେଉଁମାନେ ବିଧବା ହୋଇଯାଉଥିଲେ ସେମାନଙ୍କୁ ଧରିକି ରାସନୀଳା କରୁଥିଲେ, ସେ ବିଷୟଟା ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ। ଆଉ ଏ ପ୍ରଥା ଆଜିକି 90 ବର୍ଷ ହେଲା ଚାଲି ଆସି ଏ ପ୍ରଥା ଆମେ ବଜାୟ ରଖିବୁ। ଆଉ ଏଇ ଦିନଟା ସମସ୍ତେ ଗୋଟେ ଭାଇଚାରାର ଦିନ, ସମସ୍ତେ ଗୋଟେ ଜାଗାରେ ମିଶୁ, ଯିଏ ଯେଉଁଠି ଥିଲେ ବି। ଏଇ ଉତ୍ସବରେ ମୁଁ ନିଜକୁ ସାମିଲ ହୋଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ମାଆଙ୍କର ଶୋଭାଯାତ୍ରାରେ ଆଜି ଆମେ ବାହାରିଛୁ ବୁଲିବା ପାଇଁ, ବହୁତ ଭିଡ଼ ହେଇଛି, ଭଲ ଲାଗୁଛି। ଆଉ ମାଆଙ୍କର ବି ଦର୍ଶନ କରିକି ଆସି ଠାକୁରାଣୀ ଯାତ୍ରା ନିଜକୁ ସାମିଲ କରି ବହୁତ ଖୁସି ଅଛି। ଯାତ୍ରା ଆସିକିରି ଆମ ବିଜେପୁର ଲଣ୍ଡା ବେଶ ମାନେ ବହୁତ ଫେମସ୍ ଯାତ୍ରା ଏଇଟା ଗୋଟେ, ଆଉ ଆମକୁ ଏଇଟା ଗୋଟେ ବହୁତ ଖୁସି ଲାଗୁଛି ଆମେ ଭେଷ ପଡ଼ିକି। ଆଉ ଆମେ ଏଇଟା ଭେଷ ପଡ଼ି ଯାଇ ମାଆ ବୁଢ଼ୀ ଠାକୁରାଣୀର ଦର୍ଶନ କରିକିରି ଆଉ ମାଆଙ୍କର ପାଖକୁ ଯାଇ ଆସିଛୁ। 1933 ଠାକୁରାଣୀ ଯାତ୍ରାରେ ଏହି ପରମ୍ପରା ପାଳନ କରାଯାଉଛି। ବିଜେପୁରର ଶତାଧିକ ଯୁବକ, ବୟସ୍କ ଓ ବାଳକ ମୁଣ୍ଡନ ହୋଇ ମହନ୍ତ ବେଶ ବା ଦରିଦ୍ର ପଞ୍ଚାକ୍ଷରୀ ପାଟି ବେଶ ଧାରଣ କରି ମାଆଙ୍କ ନିକଟକୁ ଶୋଭାଯାତ୍ରାରେ ଯାଇଥାନ୍ତି। ଏଥିପାଇଁ ସାହିରେ ଏକ କମିଟି ରହିଛି। ଏହି କମିଟି ବେଶଧାରୀଙ୍କ ସ୍ଲୋଗାନ, ମନ୍ତ୍ର ଓ ପରିପାଟୀ ସମ୍ପର୍କରେ ନିଷ୍ପତ୍ତି ନେଇଥାଏ। ଦିନ ତମାମ ମୁଣ୍ଡନ କାର୍ଯ୍ୟ ସରିବା ପରେ ସନ୍ଧ୍ୟାରେ ବାହାରେ ବେଶ ଶୋଭାଯାତ୍ରା। ଆମେ ମେସେଜ୍ ଦେବାକୁ ଚାହୁଁଛୁ ଯେ ଯେଉଁ ଆଜିକାଲିରେ ଯେଉଁ ଭଣ୍ଡ ବାବାମାନେ ଉତ୍ପନ୍ନ ହେଉଛନ୍ତି, ସେମାନେ ବିନାଶ ହେଉ, ସେମାନେ ଏହି ପ୍ରକାର ସମାଜକୁ ଅନିଷ୍ଟି ଯାଆନ୍ତୁନି, ଆମେ ସେହି ମେସେଜ୍ ଦେବାକୁ ଚାହୁଁଛୁ। ଆମେ ବ୍ରହ୍ମପୁର ବାସିନ୍ଦାମାନେ ଖୁସିରେ କେମିତି ରହିବେ, ବ୍ରହ୍ମପୁର ସ୍ୱଚ୍ଛ ନିର୍ମଳ ସୁନ୍ଦର ରହିବ, ଏତିକି ମାଆଙ୍କ ଠାରେ ପ୍ରାର୍ଥନା କରୁଛୁ। ଏବଂ ଆମେ ସମସ୍ତେ ଭାଇଚାରା ଅନେକତାର ଏକତା ସୃଷ୍ଟି କରିବା ପାଇଁ ବୋଲି ଏହି ପ୍ରୟାସ ଆମର ଚାଲିଛି। ଆମେ ସମାଜରେ ଯେଉଁ ମଠ ମନ୍ଦିରରେ ଯେଉଁ ଅନ୍ୟାୟ ନୀତି କରୁଛନ୍ତି ତାକୁ କ୍ରିଟିସାଇଜ୍ କରି ଆମେ ସବୁ ଗୀତ ସବୁ ହେଉଛି, ଗୀତ ଗୁଡ଼ା ସବୁ ବୋଲା ହେବ। ଆରେ କଳି ଯୁଗ ସତୀଙ୍କର କଥା ଏବେ ଶୁଣ, ଆରେ ଢାଳ ଧରି ପଦାକୁ ସେ ପଦାକୁ ଗମନ ଦେ। ସାମିଲ ଯେବେଠୁ ହେଲି ସେବେଠୁ ମୁଁ ଏଇ ଲଣ୍ଡା ବେଶରେ ମାନେ ଏଇ ଯୋଗରେ ଭାଗ ନେଉଛି। ଆଉ 2 ବର୍ଷ ହେଲା ମହାପ୍ରଭୁଙ୍କ ଯାତ୍ରା ବନ୍ଦ ହେଇଯାଇଥିଲା, ଏଇ ବର୍ଷ ଯାତ୍ରା ହେଇଛି ଆଉ ବହୁତ ଧୁମ୍ଧାମ୍ରେ ହେଇଛି। ମୋତେ ବି ବହୁତ ଆନନ୍ଦିତ ଲାଗୁଛି ଆଉ ଖୁସି ଲାଗୁଛି। ଆଉ 2 ଦିନ ପରେ ସରିବ ମାଆଙ୍କ ଯାତ୍ରା। ଭାରତୁର ନେଇ ପୁଣି ବାପ ଘରୁ ଶାଶୁ ଘରକୁ ଫେରିବେ ମା ବୁଢ଼ୀ ଠାକୁରାଣୀ। ପୁଣି ପୁରୀ ଉଠିବ ମାଆଙ୍କ ମୁଖ୍ୟ ମନ୍ଦିର, ଲାଗିବ ଗହଳି ଚହଳି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚୟଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିନୀ ଟିଭି।